ଯେଉଁ ବାଲେଶ୍ୱର ଜିଲ୍ଲାର ଫକୀରମୋହନ କଲେଜରେ ଯେଉଁ ସୌମ୍ୟାଶ୍ରୀ ଝିଅ କଲେଜରେ ପାଠ ପଢ଼ୁଥିଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ ବୋଲି, ତାଙ୍କର ଯେଉଁ କଲେଜର ପ୍ରଫେସର ଆଉ ପ୍ରିନ୍ସିପାଲ ମଧ୍ୟ ଦୁଇ ଜଣ ତାଙ୍କୁ 6 ମାସ ଧରି ଅସଦ୍ ଆଚରଣ କରିଚାଲିଥିଲେ। ସେ ବିଭିନ୍ନ ମିଡ଼ିଆ, ବିଭିନ୍ନ ମହଲରେ ଶିକ୍ଷାମନ୍ତ୍ରୀ, IIC, ସମସ୍ତ ପୋଲିସ ଷ୍ଟେସନ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଯାଇ ନଥିଲା। ଯାହାଫଳରେ କି ବି ସେ ବାପା ମାଆଙ୍କୁ ବି କହିଥିଲା, ବାପା ମାଆ ବି ଅତିଷ୍ଠ ହେଇଥିଲେ। ସେ ଅତିଷ୍ଠ ହେଇ ବାଧ୍ୟ ହୋଇକିରି ନିଜର ସମ୍ମାନକୁ ରକ୍ଷା କରିବା ପାଇଁ, ନିଜର ଇଜ୍ଜତକୁ ରକ୍ଷା କରିବା ପାଇଁ ସେ ଆତ୍ମାହୁତି ଦେଲା। ଯାହାଫଳରେ କି ଆମେ ଚାହୁଁଛୁ, ସମସ୍ତ ସର୍ବସାଧାରଣ ଚାହୁଁଛୁ, ସେ ଦୁଇ ଜଣଙ୍କୁ ଦଣ୍ଡିତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଫାଶୀ ଖୁଣ୍ଟରେ ଦିଆଯାଉ। କାରଣ ଫାଶୀ ଖୁଣ୍ଟରେ ନ ଦିଆଗଲେ ଏ ସମାଜର ପରିବର୍ତ୍ତନ ଆସିବ ନାହିଁ, ଏମିତି ଚାଲିବ। ଦୀର୍ଘ 25 ବର୍ଷ ତଳେ ବି ଏମିତି ଚାଲିଥିଲା, ଝିଅମାନଙ୍କୁ ମନ୍ତ୍ରୀ, MLA ଏମାନେ ବଳାତ୍କାର କରୁଥିଲେ। କିନ୍ତୁ ବର୍ତ୍ତମାନ କଲେଜର ପ୍ରଫେସର, କଲେଜର ପ୍ରିନ୍ସିପାଲ ବି ମାନେ ବଳାତ୍କାର କରିବା ପାଇଁ ଉଦ୍ୟମ କଲେଣି। ତେଣୁ ଏହାର ପାଇଁ କିଛିଟା ସମାଧାନ ଉପାୟ ଦରକାର, ଫାଶୀ ହେବା ଦରକାର। ଫାଶୀ ନହେଲେ ଏ ଜିନିଷ ବନ୍ଦ ହେବ ନାହିଁ। ତେଣୁ ଆମେ ଚାହୁଁଛୁ ସେ ଦୁଇ ଜଣଙ୍କୁ ଫାଶୀ ଦିଆଯାଉ ଆଉ ଝିଅର ପରିବାରକୁ ନ୍ୟାୟ ଦିଆଯାଉ। ଆଜ୍ଞା, ଆପଣମାନେ ଜାଣିଥିବେ, ଏ ଯେଉଁ ମୋହନ ସରକାର ଆସିବା ପୂର୍ବରୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବେଟି ବଚାଓ ବେଟି ପଢ଼ାଓ, ତା'ର ଯେଉଁ ଅପୋଜିଟ୍ କାର୍ଯ୍ୟ ହେଉଛି ଆପଣମାନେ ଦେଖିଥିବେ। ଶିକ୍ଷା ଅନୁଷ୍ଠାନରେ ସାଧାରଣ ମାନେ ଶିକ୍ଷକମାନେ, ଅଧ୍ୟାପକମାନେ ମାନେ ପିଲାମାନଙ୍କ ସହିତ ଯେଉଁ ଅସାଧାରଣ ଯେଉଁ ନ୍ୟାୟ ଭିକ୍ଷା କରିବା ପାଇଁ ସେ ସରକାରଙ୍କ ପାଖରେ ନିବେଦନ କରିସାରିଲା ପରେ ସୌମ୍ୟଶ୍ରୀ ବିଶିକି ଯେଉଁ ବାଗିଆ ନ୍ୟାୟ ନଦେଲା, ସେ ବାଧ୍ୟ ହୋଇ ଆତ୍ମାହୁତି ନେବାକୁ ଗଲା। ଆମେ ଆମର କଂଗ୍ରେସ କମିଟି ଭକ୍ତଚରଣ ଦାସଙ୍କ ତରଫରୁ ଯେଉଁ ଆହ୍ୱାନ ଦିଏ, ସେ ଆହ୍ୱାନକୁ ସମର୍ଥନ କରି ଆପଣମାନେ ଦେଖିଥିବେ ସାଧାରଣ ଲୋକଙ୍କର ସମର୍ଥନ ଆମ ପ୍ରତି ଅଛି। ବଜାର ଘାଟ, ରାସ୍ତାଘାଟ କେମିତି ଶୂନଶାନ ରହିଛି ଆପଣମାନେ ଜାଣିଥିବେ। ସାଧାରଣ ଲୋକମାନେ ବି ଚାହିଁଲେ ଏ ସରକାର ଯେଉଁ ନାରୀ ନିର୍ଯାତନା, ନାରୀ ପ୍ରତି ଯେଉଁ ବଳାତ୍କାର, ଯେଉଁ ଅବିଚାର କରି ଚାଲିଛି, ତାର ପ୍ରତିବାଦ କରିବା ପାଇଁ ଲୋକମାନେ ସଚେତନ ହେଲେଣି ଏବଂ ଲୋକମାନଙ୍କର ଦାବି ଏବଂ ସମାଜ ପ୍ରତି, ଶିକ୍ଷା ଅନୁଷ୍ଠାନ ପ୍ରତି ଯେଉଁ ବାଗିଆ ହେଇଛି, ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ତା ସହିତ ତା ପରିବାରକୁ ତାକୁ ନ୍ୟାୟ ମିଳୁ ଏବଂ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ। ଏହା ହେଉଛି ଆମର ଆଜି ଦାବି। ରାହୁଲ ଗାନ୍ଧୀ ଆସିଥିଲେ, ମାନେ ଆସିଲା ପରେ କଂଗ୍ରେସକୁ ଆଉ କିଛି ଖରାପ ଯୋଗେଇଛି? ନିଶ୍ଚିନ୍ତ, ରାହୁଲ ଗାନ୍ଧୀ ଆସିବା ପରେ କର୍ମୀଙ୍କ ମନରେ ଜୋଶ ଆସିଛି ଏବଂ ଆପଣମାନେ ଦେଖିପାରୁଥିବେ ଏବଂ ରାହୁଲ ଗାନ୍ଧୀ ନିଜେ ବି ସେ ଝିଅର ବାପା ସହିତ କଥା ହେଇଛନ୍ତି, ଆପଣମାନେ ଜାଣିଥିବେ ମିଡ଼ିଆ ମାଧ୍ୟମରେ, ଏବଂ ତାଙ୍କ ସହିତ କଂଗ୍ରେସ ଦଳ ଅଛି ବୋଲି ଆମର ନେତା ବିପକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। ଆମେ ବି ତାଙ୍କ ପରିବାର ସହିତ ଅଛୁ। ଆମେ ଚାହୁଁଛୁ କେମିତି ନ୍ୟାୟ ମିଳୁ, ସେ ଝିଅକୁ ଉଚିତ ନ୍ୟାୟ ମିଳୁ, ତା ପରିବାରକୁ ଭଗବାନ କେମିତି ସହାୟ ହୁଅନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ସେମାନେ ଏ ଦୁଃଖ ସମୟରେ କେମିତି ଭଲରେ ରହିକି କେମିତି ସେ ଦୋଷୀ ଦଣ୍ଡ ପାଉ, ଉଚିତ ଦଣ୍ଡ ପାଏ, ନ୍ୟାୟଟା କଠୋର ହଉ। ହଁ, ନିଶ୍ଚିନ୍ତ ସେମାନଙ୍କ ସମର୍ଥନ ଅଛି। ଆପଣମାନେ ଦେଖୁଥିବେ ସବୁ ଦଳ ସହିତ ସମସ୍ତ ଆମ ପ୍ରତି ସମର୍ଥନ ଅଛି। ଆଜି ଆପଣମାନେ ଉପଲବ୍ଧି କରିପାରୁଥିବେ ବନ୍ଦର ପ୍ରଭାବଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜାଣିଥିବ।